ଦଉଥିଲି ଗଲା ମନ କାଇ ନେଇ ଚାଲିଲେ ମାଗି ଯାଉଛେ ଗୋ ମା ଗୋଲେ ଧରି ନେଲେ ଗୋ ମା ଗାଈ ଗେ ପାଇନ ଦଉଥିଲି ଗଲା ମୋର କାଇ ନେଇ ଚାଲିଲେ ମାଗି ଯାଉଛେ ଗୋ ମା ମୁଁ ଗାଈ ନା ମୋର ମନ ବୁଲାଇ କରି ଥିଲି ମୋର ଗାଈ କାହିଁ ଗଲା ମୋର ଗାଈ ଦିଅ ମୁଇଁ ପାଗଲି ଏଇ ଗଲି ଗୋ ବାପା ମୁଇଁ ମାଗି ମାଗି ଖୁଆଇଥିଲି ମୁଇଁ ଦୁଃଖେ ପାଲି ଥିଲି ମୋର ବାଛିଲି ଗାଈ ଗଲା କେତମାସ ହେଲାନ ତୁମର ଗାଈ ନାଇଁନ ତିନ ମାସ ହେଲାନ ଆଜ୍ଞା ତୁମେ କାହା କେନ୍ କେନ୍ ଆଜ୍ଞା ମାନଙ୍କୁ ଭେଟିଲ ନ ଗାଈ ମୋତେ ଦେବାର ଲାଗି ସବୁ ଆଜ୍ଞା ସେ ଶିବ ଶିବ ଦାୟିତ୍ୱ ନେଇଥିଲା ସେ ଶିବ ଆଜିକା ତେରି ମେରି ମୋତେ ବତାଉଛେ ତାହାକେ ଲେଖି ଲେଖି ଲୁକେ ଦଉଛନ୍ ତାଙ୍କର କଥା ମାନୁଛେ ମୁଇଁ ଫାଇନ୍ ଦେମି ବୋଇଲି ମୁଗଲ ନେଇ ବୋଇଲି ଛାଡ଼ିଦେଲେ ଏଛିଆ ଗାଈ ମରିଗଲା ବୋଲୁଛନ୍ ଗାଈ ତୋର ଅଧା ଲୁକେ ବୋଲୁଛନ୍ କିନ୍ତୁ ବିକି ଦେଲା ବୋଲୁଛନ୍ କେତେ ପଟ ଗାଈ ତୁମର ମୋର ଚାରି ପଟ ଚାର ପଟ ଆଜ୍ଞା ମୁଇଁ ଗାଈ ମୋର ଯିବ ଗାଈ ନେଇ ହେଲେ ମୁଇଁ ମରିଯିବି ମୁଇଁ ଗାଈ ନେଇ ନେବାର ପୂର୍ବରୁ ଆପତ୍ତି କଲି କଲେକ୍ଟର କେ ମା ଏଇଟା ମୋର ଜୀବନ ନେଇ ନେବୁ ବୋଲି ହଉ କଲେ ମୋର ଗାଈ କେ ନେଇଗଲେ ଲୁକେ ଲେଖି ଲେଖି ଦେବେ ତାଙ୍କର କଥା ମାନିଲେ ମୋର ଗାଈ ନେଇ ଚାଲିଲେ ମୁଇଁ ଫାଇନ୍ ଦେବି ଦିଅ ମୋର ଗାଈ ବୋଲି ଗଲା ନେଇଦେଲେ ଏଠି ମୋର ଗାଈ ତୋର ଗାଈ ମରିଗଲା ବୋଲୁଛ ତୋର ଗାଈ ପଳେଇ ଗଲା ବୋଲୁଛ ମୋର ଗାଈ ଦଉଲାଲ ମୋ ଜୀବନ ହତ୍ୟା କରିଦେବି